नमस्कार विद्यार्थी बंधुगनो आपन मानको हार्दिक स्वागत मोर YouTube च्यानल कु आपन मानकरो भलो पाइवा कु संबल करी मु YouTube रे विभिन्न आलोचना करूची विशेषत SSB ओ नेट परीक्षा को सामना रे रखे आपन मानको मधरु अनेक मते अनुरोध करछंती ଲୋକ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା ପାଇଁ ଲୋକ ସାହିତ୍ୟ ସମ୍ପର୍କରେ ଆଲୋଚନା ପୁସ୍ତକ କମ୍ ଅଛି ଆପଣମାନେ ବି ହୁଏତ ଯଥେଷ୍ଟ ତଥ୍ୟ ସଂଗ୍ରହ କରିପାରିନଥିବେ ତାହାକୁ ଦୃଷ୍ଟିରେ ରଖି ମୁଁ ଏସ୍ଏସ୍ ବି ଓ ନେଟ୍ ପରୀକ୍ଷା ନିମିତ୍ତ ଯାହା ଯାହା ଆବଶ୍ୟକୀୟ ତଥ୍ୟ ରହିଛି ଆପଣମାନଙ୍କ ପାଇଁ ସେଗୁଡ଼ିକୁ ମୁଁ ଆଲୋଚନା କରୁଛି ମୁଁ ପ୍ରଥମରୁ କହିଦେଉଛି ମୁଁ ଏହି ଆଲୋଚନାରେ ତାତ୍ତିକ ଆଲୋଚନା କରିବି ନାହିଁ ଲୋକ ସାହିତ୍ୟ ସମ୍ପର୍କରେ ଯେଉଁ ଚର୍ଚ୍ଚା ଅଛି ଯେଉଁ ସଂଗ୍ରହ କରାଯାଇଛି ଯେଉଁ ଦୃଷ୍ଟିକୋଣ ରହିଛି ଯେଉଁ ଦୃଷ୍ଟିଭଙ୍ଗୀ ରହିଛି ଭାରତ ବାହାରେ ଭାରତରେ ଓଡ଼ିଶାରେ ସେ ସମ୍ପର୍କରେ ମୁଁ ସୂଚନା ପ୍ରଦାନ କରିବି ଏ ସୂଚନା ଗୁଡ଼ିକ ଆପଣମାନଙ୍କୁ ପ୍ରଶ୍ନ ର ସମ୍ମୁଖୀନ ହେବା ପାଇଁ ସାହାଯ୍ୟ କରିବ ସହଯୋଗ କରିବ ବିଦ୍ୟାର୍ଥୀ ବନ୍ଧୁଗଣ ଏସ୍ଏସ୍ ବି ଓ ନେଟ୍ ପରୀକ୍ଷାକୁ ଏମ୍ସି କ୍ୟୁକୁ ସାମ୍ନାରେ ରଖି ମୁଁ ଆଜିର ଆଲୋଚନା ଲୋକ ସାହିତ୍ୟ ସମ୍ପର୍କରେ ଆରମ୍ଭ କରୁଛି ଆପଣମାନଙ୍କୁ ଆଉ ଥରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆପଣମାନଙ୍କ ଭଲ ପାଇବା ନିକଟରେ କୃତଜ୍ଞତା ଅର୍ପଣ କରୁଛି ଓ ଯେଉଁ ବିଦ୍ୟାର୍ଥୀ ବନ୍ଧୁଗଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡକ୍ଟର କ୍ଷୀର ଚନ୍ଦ୍ର ବେହେରାଙ୍କୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି ଆସନ୍ତୁ ଆଲୋଚନା କରିବା ଲୋକ ସାହିତ୍ୟ ଦେଖନ୍ତୁ ଲୋକ ସାହିତ୍ୟରେ ଲୋକ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଲୋକ କିଏ ଏହା ଜାଣିବା ପାଇଁ ଅନେକ ତର୍ଜମା କରାଯାଇଛି ଆମେ ଯଦି ଅତି ସାଧାରଣ ଭାବରେ କହିବା ଲୋକ ହେଉଛନ୍ତି ସମସ୍ତେ ସମସ୍ତ ମାନବ ଜାତିଙ୍କୁ ଲୋକ କହିବା କାହିଁକି ନା ପରବର୍ତ୍ତୀ ପର୍ଯ୍ୟାୟରେ ମାନବ ସମାଜର ବିକାଶରେ ଶିକ୍ଷା ଆସିଛି ବିଜ୍ଞାନ ଆସିଛି ନଗର ଆସିଛି ତେଣୁ ନଗରରେ ବାସ କରୁଥିବା ଲୋକମାନଙ୍କୁ ହୁଏତ ଆମେ ଶିଷ୍ଟ ବୋଲି କହିଥାଉ ସଭ୍ୟ ବୋଲି କହିଥାଉ କିନ୍ତୁ ଲୋକ କହିଲେ ଅସଭ୍ୟ ନୁହଁନ୍ତି ବା ଅଶିଷ୍ଟ ନୁହଁନ୍ତି ଲୋକ ହେଉଛି ଗ୍ରାମୀଣ ପରମ୍ପରା ଲୌକିକ ପରମ୍ପରା ଓ ମୌଖିକ ପରମ୍ପରା ଏ ତିନୋଟି କଥାକୁ ଆପଣ ବୁଝିପାରିବେ ଗ୍ରାମୀଣ ପରମ୍ପରା ଲୌକିକ ପରମ୍ପରା ଓ ମୌଖିକ ପରମ୍ପରା ଏହି ତିନୋଟି ବିଷୟକୁ ନେଇକି ଲୋକ ପରମ୍ପରା ବା ଲୋକ ସାହିତ୍ୟର ସୃଷ୍ଟି ତେଣୁ ନଗରରେ ରହୁଥିବା ଲୋକଟି ଯେତେବେଳେ ଗାଁକୁ ଯାଏ ସେତେବେଳେ ସେ ଲୋକ ହୋଇଯାଏ କାହିଁକି ପର୍ବପର୍ବାଣୀ ବିବାହ ବ୍ରତ ଧର୍ମ ଧର୍ମାଚାର ଏସବୁ କିଛି ସେ ଲୋକଙ୍କ ଭିତରେ ମିଶିକି କରେ ଏବଂ ତାହା ହିଁ ତାହାର ପରିଚୟ ତେଣୁ ଲୋକ ସାହିତ୍ୟ ଲୋକ ସଂସ୍କୃତିର ଅଂଶବିଶେଷ ଓ ତାହାର ପରିଚୟ ତେଣୁ ଯେତେବେଳେ ଏହାର ମୂଳ ଗୁଣଟି ହେଉଛି ମୌଖିକ ପରମ୍ପରା ପ୍ରଥମେ ଜାଣିଥାନ୍ତୁ ମୌଖିକ ପରମ୍ପରା ଲୋକ ସାହିତ୍ୟ ମୁଖରୁ ମୁଖକୁ ଚଳି ଆସେ ଚାଲିଥାଏ ଏହାର ଲେଖକ କେହି ନାହାନ୍ତି ଯେଉଁଠି ଲେଖକ କେହି ନାହାନ୍ତି ଯୋଉଠି ମୌଖିକ ମୁହଁରୁ ମୁହଁକୁ ଯାଏ ସେ ହେଉଛି ଲୋକ ସାହିତ୍ୟ ଏବଂ ବିଶେଷ କରି ଏହା আঞ্চলিক সাহিত্য যেমিতি ওড়াৰে ওড়িশাৰে আৰ্যমান বসতি হোৱা পূৰ্ব এতিয়া মই বাৰম্বাৰ কৈ আছি সবুতিৰে সেই কথা কৈ আছি যে দুইটি আদিম জনজাতি ভাষা পৰ্বাৰ ৰ গোটেই হ'ল অষ্ট্ৰিক ভাষা পৰিবাৰ আগ গোটেই হ'ল দ্ৰাৱিড ভাষা পৰিবাৰ এই অষ্ট্ৰিক দ্ৰাৱিড ভাষা পৰিবাৰ বাছি প্ৰকাৰৰ জনজাতি ওশারে বাস করছেন এবং সে আদিম জনজা আদিম বহু প্রাচীন অন্য সংস্কৃতি আর্্য সংস্কৃতি আসিযা পূর্বর দ্রাবিড় সংস্কৃতি ও অষ্ট্রিক সংস্কৃতি রয়েছে এবং বিশেষ করে সেপ জগন্নাথ আজিবি কাঠের তেয়ারি হয়েছেন কাঠ এবং সে অষ্ট্রিক দেবতা শবর পূজিত তেমন তাঁর সম্পর্কের যেতে লোককথা লোকগীত রয়েছে ସେସବୁ ହେଉଛି ଲୋକମାନଙ୍କର ତେଣୁ ଆପଣମାନେ ଜାଣନ୍ତୁ ଜାଣିଥାନ୍ତୁ ପ୍ରଥମେ ସେଇ ମୌଖିକ ପରମ୍ପରାରେ ବେଦ ଥିଲା ମହାଭାରତ ଥିଲା ରାମାୟଣ ଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକ ଲିଖିତ ପରମ୍ପରାକୁ ଆସିଲା ତେଣୁ ମୌଖିକ ପରମ୍ପରା ହେଉଛି ପ୍ରତ୍ୟେକ ଜାତିର ଆଦି ଗାଥା ଆଦି ପରିଚୟ ତେଣୁ ଏଥିରେ ଗୀତ ଆସିବ କାହାଣୀ ଆସିବ ଢଗଢମାଳି ଆସିବ ପର୍ବପର୍ବାଣିରେ ଗାନ କରାଉଥିବା ସ୍ତୋତ ମନ୍ତ୍ର ସବୁକିଛି ଲୋକ ସାହିତ୍ୟ ଭିତରେ ଆସେ ଏବଂ ଆମ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନୃତ୍ୟ ଗୀତ ଲୋକଗୀତ ଲୋକନୃତ୍ୟ ରହିଛି ଅଞ୍ଚଳ ଭେଦରେ ତେଣୁ ଗୋଟିଏ ଅଞ୍ଚଳରେ କୁହାଯାଉଥିବା ଗୀତ ବା ଗପ ବା ଢଗ ବା ପ୍ରବଚନ ବା ଲୋକ ନାଟକର जो रास हौ लीला हौ जहाँ जहाँ जो मौखिक परम्पर जहाँ रुटिक अञ्चल परिवर्तन हैले टिक परिवर्तन है लोकमुखहरू लोकमुखको गलाबिहावर्तन हे काहीँक लोक भित मन भित हृदय भित्र जो सर्जनशीलता थाए त्यही सर्जनशीलतानिदिए तोटिए समय र लोकगीत बाणी बा ढग बाढमा ଆଉ ଗୋଟିଏ ସମୟରେ ପରିବର୍ତ୍ତନ ହେବାର ସମ୍ଭାବନା ଥାଏ ଆଉ ଗୋଟିଏ ଅଞ୍ଚଳରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଥାଏ ଏବଂ ଆମର ଯେଉଁ ଆଞ୍ଚଳିକ ଭାଷା ରହିଛି ମୁଖ୍ୟତଃ ତିନୋଟି ଆଞ୍ଚଳିକ ଭାଷା ରହିଛି ଦକ୍ଷିଣାଞ୍ଚଳୀୟ ଓଡ଼ିଶା ପଶ୍ଚିମାଞ୍ଚଳ ଓଡ଼ିଶା ଉତ୍ତରାଞ୍ଚଳ ଓଡ଼ିଶା ଏବଂ ପୂର୍ବାଞ୍ଚଳ ଓଡ଼ିଶାରେ ବି ଏ ଗୋଟିଏ ପ୍ରକାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଭାଷା ରହିଛି ଯେଉଁଟା ମାନଙ୍କ ଓଡ଼ିଆ ଭାଷା ତାହା ଭୁବନେଶ୍ୱର କଟକ ବା ବିଦ୍ୟାଳୟର ଭାଷା ଅଛି ତେଣୁ ସବୁ ଅଞ୍ଚଳରେ ନିଜ ନିଜର ଭାଷା ରହିଛି ତେଣୁ ଯେଉଁଠି ଭାଷା ପରିବର୍ତ୍ତନ ହେଇଯାଏ ସେଠାରେ ଲୋକଗୀତ ଲୋକ କାହାଣୀର ସ୍ୱରୂପ ମଧ୍ୟ ପରିବର୍ତ୍ତନ ହୋଇଯାଏ ଏ କଥା ଆପଣମାନେ ଭଲ ଭାବରେ ଜାଣିଥାନ୍ତୁ ତେଣୁ ଯେଉଁ ଆମର ଦାସକାଠିଆ ରହିଛି ଆମର ଯେଉଁ ଲୀଳା ରହିଛି ଆମର ଯେଉଁ କର୍ମା ରହିଛି ଏସବୁ ଆମର ଯେଉଁ ଛଉ ରହିଛି ଆମର ଯେଉଁ ଗୋଟିପୁଅ ନାଚ ରହିଛି ଏଇ ନାଚ ଗୁଡ଼ିକ ହେଉଛି ଲୋକ ନାଚ ପରବର୍ତ୍ତୀ ଲୋକନୃତ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକ ଲିଖିତ ପରମ୍ପରାକୁ ଆସିଯାଇଛି ଅର୍ଥାତ୍ ଆମେ ଚମ୍ପୁ ବା ଭଜନ ବା ଜଣାଣ ବା ଉପେନ୍ଦ୍ର ଭଞ୍ଜଙ୍କର ଗୀତକୁ ନେଇକରି ଆମେ ସେଗୁଡ଼ିକ ଅଭିନୟ କରୁଛୁ କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସେଗୁଡ଼ିକ ଲୋକମୁଖରେ ପ୍ରଚଳିତ ଥିବା ରାମାୟଣ ମହାଭାରତର କାହାଣୀକୁ ନେଇକି ମଧ୍ୟ ସେଗୁଡ଼ିକ ଅଭିନୀତ ହୋଇଥାଏ ତେଣୁ ପ୍ରାୟତଃ ଲିଖିତ ପରମ୍ପରାର ବହୁ ପୂର୍ବରୁ ମୌଖିକ ପରମ୍ପରାର ଏକ ସମୃଦ୍ଧ ଅ ସାହିତ୍ୟ ରହିଅଛି ତାହାକୁ କୁହା ହେଉଛି ମୌଖିକ ସାହିତ୍ୟ ବା ଲୋକ ସାହିତ୍ୟ ମୌଖିକ ପରମ୍ପରା ହେଉଛି ଲୋକ ସାହିତ୍ୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାବ ବା ଅଂଶ ବା ପରିଚିତ ଏହାର ଲେଖକ କେହି ନଥାନ୍ତି ଏ କଥା ମନେ ରଖନ୍ତୁ ଏବଂ ଅଞ୍ଚଳ ଭେଦରେ ଏହାର ପରିବର୍ତ୍ତନ ହୋଇଥାଏ ତେବେ ଏ ସମ୍ପର୍କରେ ଯେଉଁ ଆଲୋଚନା ହେଇଛି ସମଗ୍ର ବିଶ୍ୱରେ এই সম্পর্কের মধ্যে হুয়ে তো আপন মান পাখে প্রশ্ন আসিপারে এইটি দুটি কথা দেখা যায় যে প্রথমে কেউটি আলোচনা হয়েছিল এবং কি আলোচনা করে প্রথমে প্রকৃতরে যদি লোক লোকসাহিত্য সম্পর্কের কোটি সংগ্রহ প্রথমে হয়েছে সংগ্রহ আলোচনা হয়েছি তাহলে জর্মানে জর্মান গবেষক য্রিমস ব্রদর গ্রিমস ବ୍ରଦର୍ସ ଏ ପ୍ରଥମେ ଜର୍ମାନରେ ଲୋକ ସାହିତ୍ୟର ଆଲୋଚନା ଓ ସଂଗ୍ରହ ଆରମ୍ଭ କରିଥିଲେ ତେବେ ଏଇଠି ଆଉ ଗୋଟିଏ କଥା ଉଠେ ଯେ ଇଂରେଜ ଗବେଷକ ୱିଲିୟମ୍ ଥମ୍ସନ୍ ପ୍ରଥମେ ଏହି ଶବ୍ଦର ବ୍ୟବହାର କରିଥିଲେ ଫକ୍ଲୋର ଆମେ ଯେଉଁଟା ଲୋକ ସାହିତ୍ୟ କହୁଛେ ଯାହାକୁ ଇଂରାଜୀରେ କୁହାଯାଏ ଫକ୍ଲୋର ଫକ୍ଲୋରର ଶବ୍ଦଟିକୁ ନେଇ ଆଲୋଚନା କରିଥିଲେ ପ୍ରଥମେ ଗବେଷକ ଇଂରେଜ ଗବେଷକ ୱିଲିୟମ୍ ଜନ୍ ଥମ୍ସନ୍ ଅଠରଶହ ଛୟାଳିଶ ମସିହାରେ କିନ୍ତୁ ତା ପୂର୍ବରୁ ଜର୍ମାନରେ ଲୋକ ସାହିତ୍ୟର ସଂଗ୍ରହ ଓ ଆଲୋଚନା କରିଥିଲେ ଗ୍ରୀମ୍ସ ବ୍ରଦର ଏ କଥାଟି ମନେ ରଖିଥାନ୍ତୁ ଯେତେବେଳେ ପ୍ରଶ୍ନ ଆସିବ ସେତେବେଳେ ଏ ସ୍ପଷ୍ଟ ହୋଇକି ପ୍ରଶ୍ନଟି ଆସିବ ଗ୍ରୀମ୍ସ ବ୍ରଦର ସଂଗ୍ରହ କରିଥିବା କଥା ଲେଖା ହେଇଥିବା ବା ଜର୍ମାନର କଥା ରହିବ ବା ଇଂରେଜର ଗବେଷକ କଥା କହିବ ବା ଥପ ୱିଲିୟମ୍ ଜନ୍ ଥମ୍ସନ୍ଙ୍କ କଥା ନା ହୋଇକରି ତା ସମ୍ପର୍କରେ ପ୍ରଶ୍ନ ଉଠିବ ତେବେ ସବୁଠୁ ପ୍ରାଥମିକ ସ୍ତରରେ ଆନ୍ତର୍ଜାତୀୟ କ୍ଷେତ୍ରରେ ଅନ୍ତର୍ଜାତୀୟ କ୍ଷେତ୍ରରେ ଲୋକ ସାହିତ୍ୟ ଭାରତୀୟ ଲୋକ ସାହିତ୍ୟକୁ ଯିଏ ଅନୁଶୀଳନ କରିଛନ୍ତି ସିଏ ହେଉଛନ୍ତି ମାକ୍ସମୋଲା ତେଣୁ ମାକ୍ସମୋଲା ଅନୁଶୀଳନ କରିକି ସିଏ ଲାଟ ମାନେ ଆମର তুলনাত্মক অধ্যয়ন করছেন জর্মান সংস্কৃতি ও সাহিত্য সাথে লোকসাহিত্য সহিত ভারতীয় লোক পরম্পরা ও লোকসাহিত্য তুলনাতক অধ্যয়ন কি ম্যাক্সমুার মনে রক্ষি থাকুন এবং সেই যে আলোচনা করে সে যে মতবাদটি পাইছি বা প্রতিষ্ঠা প্রত্যা সে মতবাদু কুয়া যায়ওরি অফ সোলার মিথোলোজি মনে রাখত ম্যাক্সমুলার ভারতীয় লোকসংস্কৃতি লোকপরম্প মৌখিক পরম্পরা মৌখিক সাহিত্য সহিত জর্মান মৌখিক পরম্পরা লোকসাহিত্য ল সংস্কৃতি ও মিথ কু তুলনাতক অধ্যয়ন করেছেন এবং সেই তুলনাতক অধ্যয়ন কু কে থিওরি অফ সোলার মাইথোলোজি এবং সেই সেই প্রসঙ্গে দুওটি বাক্য রয়েছে দ সাইনি ওয়ান ଦ ବର୍ଣ୍ଣିଂ ୱାନ୍ ଏ ବି ଆସିପାରେ ପ୍ରଶ୍ନ ଦ ସାଇନିଙ୍ଗ୍ ୱାନ୍ କିଏ କହିଛନ୍ତି ମ୍ୟାକ୍ସମୁଲାର କହିଛନ୍ତି ଦ ବର୍ଣ୍ଣିଂ ୱାନ୍ କିଏ କହିଛନ୍ତି ମ୍ୟାକ୍ସମୁଲାର କହିଛନ୍ତି ଏହି ଖଣ୍ଡବାକ୍ୟ ଗୁଡ଼ିକ ସେ ଆଲୋଚନା ସମୟରେ ବ୍ୟବହୃତ କରିଛନ୍ତି ବିଶେଷ କରି କହିଦେଉଛି ପଞ୍ଚତନ୍ତ୍ର ଓ ଲାଟିନ୍ କୁ ଅନୁବାଦ କରିଛନ୍ତି ସେ ଲାଟିନ୍ ଭାଷାକୁ ପଞ୍ଚତନ୍ତ୍ରକୁ ଲାଟିନ୍ ଭାଷାକୁ ଅନୁବାଦ କରିଛନ୍ତି ବିଶେଷଣ କରିଛନ୍ତି ଏବଂ ଭାରତୀୟ ଲୋକ ସାହିତ୍ୟ ଲୋକ ପରମ୍ପରା ଲୋକ ସଂସ୍କୃତି ସହିତ ଜର୍ମାନ ଲୋକ ସାହିତ୍ୟ ଲୋକ ପରମ୍ପରା ଲୋକ ସଂସ୍କୃତି ଓ ମିଥର ତୁଳନାତ୍ମକ ଅଧ୍ୟୟନ କରିଛନ୍ତି ଏବଂ ସେହି ମତବାଦକୁ ଆଉଥରେ କହିଦେଉଛି ଦ କୁହାଯାଏ ଥିଓରୀ ଅଫ୍ ସୋଲାର ମିଥୋଲୋଜି ଏ ହେଉଛି ମ୍ୟାକ୍ସମାରଙ୍କ କଥା ଆମେରିକାରେ ଯିଏ ଏ ଆଲୋଚନା ଆରମ୍ଭ କରିଛନ୍ତି ସିଏ ହେଉଛନ୍ତି ଷ୍ଟିଭ୍ ଥମ୍ସନ୍ ଓ ମାରିଆ ଲିଚ୍ টিভ থমসন ও মারিয়ালিচ সেমানে তুলনাতক পদ্ধতিরে বিশ্বর লোক কাহণী আলোচনা করছেন সমগ্র বিশ্বর লোক কাহানী আমা গবেষক ষি থমসন ও মারিয় তুলনাতক পদ্ধতিতে আলোচনা করছেন এবং সেইটি সে টাইপ ও মোটিভর কথা কবর্তী পর্য়ে যা বিশেষভাবে লোকগল্প লোক কাহণী আলোচনা সময় ব্যবহার করা যায় ଟାଇପ୍ ଓ ମୋଟିଭ୍ ସେଇ ଟାଇପ ଓ ମୋଟିଭ୍ କଥାକୁ ପ୍ରଥମେ ଆମେରିକୀୟ ଗବେଷକ ଷ୍ଟିଭ୍ ଥମ୍ସନ୍ ଓ ମାରିଆଲିଚ୍ ତୁଳନାତ୍ମକ ପଦ୍ଧତି ଅଧ୍ୟୟନ ସମୟରେ ଉଲ୍ଲେଖ କରିଛନ୍ତି ଲୋକ ସାହିତ୍ୟ ଲୋକ ଗଳ୍ପ ଆଲୋଚନାରେ ଭ୍ଲାଦିମିର୍ ଟ୍ରପଙ୍କର ନାମ ଉଲ୍ଲେଖଯୋଗ୍ୟ ଇଏ ହେଉଛନ୍ତି ଋଷିୟ ଗବେଷକ ମନେ ରଖୁଛନ୍ତି ଇଏ ସଂରଚନାବାଦୀ ଆଲୋଚକ ଏବଂ ଏହି ସଂରଚନାବାଦୀ ଆଲୋଚକ ଭ୍ଲାଦିମିର୍ ଟ୍ରପ ରୁଷୀୟ ଲୋକ କଥାର ତାତ୍ତିକ ବିଶ୍ଳେଷଣ କରିଛନ୍ତି ଏବଂ ଏହି ବିଶ୍ଳେଷଣର ପଦ୍ଧତିକୁ ଆମେ ଗଠନବାଦ ବା ସଂଗଠନବାଦ ବା ଷ୍ଟ୍ରକ୍ଚରାଲିଷ୍ଟ କୁହାଯାଏ ଷ୍ଟ୍ରକ୍ଚରାଲି ଷ୍ଟ୍ରକ୍ଚରାଲିଜିମ୍ ଏଇଠୁ ଆସିଛି ଆଲୋଚନା ହୋଇଛି ସିଏ କ'ଣ କରିଛନ୍ତି ନା ଆଲୋଚନା ସମୟରେ ଗଠନ ତତ୍ତ୍ୱ ସମ୍ପର୍କରେ ରୂପତାତ୍ତ୍ୱିକ ଗଠନ ଲୋକ କଥା ଗୁଡ଼ିକ ଲୋକ କାହାଣୀ ଗୁଡ଼ିକର ଗଠ ଗାଠନିକ ଆଲୋଚନା କରିଛନ୍ତି ଏବଂ ତା'ର ଅତି ବିଶ୍ଳେଷଣ କରିଛନ୍ତି ଆଉ ଜଣେ ଅଛନ୍ତି ୱିଲିୟମ୍ ଆର୍ ବାସ୍କମ୍ ମନେ ରଖନ୍ତୁ ଏଇଠି ବି ପ୍ରଶ୍ନ ଆସିପାରେ ଆସିପାରିବାର ଅନେକ ସମ୍ଭାବନା ରହିଛି ୱିଲିୟମ୍ ଆର୍ ବାସ୍କମ୍ ତାଙ୍କର ଚର୍ଚ୍ଚିତ ପ୍ରବନ୍ଧ ফ'ৰ ফংচন অফ ফল ফ'ৰ ফংচনছ অফ ফক্লৰ উনৈছশ একাশী মচাৰে প্ৰকাশিত হৈছি এই প্ৰবন্ধৰে ফক্লৰৰ বা লোকচাহিত্যৰ চাৰোটি প্ৰকাৰ্য উল্লেখ কৰিছে এই কেতোটি প্ৰকাৰ্য বি আছিল ৱিলিম আকম তাৰ ফাৰ ফৰ ফংচন অফ ফলৰ প্ৰবন্ধৰে এটি ত ফৰ কোৱা হ'ল সেইটো ন আপাৰে ତଥାପି ଏ ଅନ୍ୟପ୍ରକାର ଫୋର୍ ଫଙ୍କସନ୍ ଅଫ୍ ଫ୍ଲୋକଲର୍ ପ୍ରବନ୍ଧଟି କିଏ ରଚନା କରିଛନ୍ତି କେଉଁ ମସିହାରେ ରଚିତ ହୋଇଛି ତେବେ ଏହି ଫୋର୍ ଫଙ୍କସନ୍ସ ହେଉଛି ଚାରୋଟି ପ୍ରକାର୍ଯ୍ୟ ହେଉଛି ପ୍ରଥମଟି ସାମାଜିକ ପଟଭୂମି ଦ୍ୱିତୀୟଟି ସାଂସ୍କୃତିକ ସମ୍ପର୍କ ତୃତୀୟଟି ସାମାଜିକ ନିୟନ୍ତ୍ରଣ ଚତୁର୍ଥଟି ଶିକ୍ଷଣ ପ୍ରକ୍ରିୟା ଏହି ପ୍ରକାରେ ସେ ଏଇ ଲୋକ କାହାଣୀ ଗୁଡ଼ିକୁ ଲୋକ ସାହିତ୍ୟ ଗୁଡ଼ିକୁ ସେ ଆଲୋଚନା କରିଛନ୍ତି ଏବଂ ଆମର ଭାରତରେ ପ୍ରଥମେ ଯିଏ ଆଲୋଚନା କରିଛନ୍ତି ସେ ହେଉଛନ୍ତି ରମାନୁଜନ ମନେ ରଖନ୍ତୁ ଭାରତରେ ଲୋକ ସାହିତ୍ୟ ଲୋକ ସଂସ୍କୃତି ଉପର୍କରେ ଯିଏ ପ୍ରଥମେ ଆଲୋଚନା କରିଛନ୍ତି ସେ ହେଉଛନ୍ତି ରମାନୁଜନ ଏବଂ ତାଙ୍କର ଯେଉଁ ଦୃଷ୍ଟିକୋଣଟି ହେଉଛି ସେ ଦୃଷ୍ଟିକୋଣଟି ତିନୋଟି ଶବ୍ଦ ଉପରେ ପର୍ଯ୍ୟବେସିତ କଥିତ ଲିଖିତ କଥିତ ତେଣୁ ହୁଏତ ପ୍ରଶ୍ନ ଆସିପାରେ କଥିତ ଲିଖିତ କଥିତ ଦୃଷ୍ଟିକୋଣର ବା ଦୃଷ୍ଟିଭଙ୍ଗୀର ବା ଆଲୋଚନାର ସ୍ରଷ୍ଟା କିଏ ରମାନୁଜନ ତେଣୁ ରମାନୁଜନ ଭାରତରେ ପ୍ରଥମେ ଏ ସମ୍ପର୍କରେ ଆଲୋଚନା କରିଥିଲେ ଆମ ଓଡ଼ିଶାରେ ଲୋକ ସାହିତ୍ୟ ସମ୍ପର୍କରେ ଆଲୋଚନା ପ୍ରଥମେ କିଏ କରିଛନ୍ତି କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା ସିଏ ଢଗ ସବୁ ସଂଗ୍ରହ କରିଥିଲେ ଏବଂ ଢଗମାଳା ପୁସ୍ତକଟି ପ୍ରକାଶ କରିଛନ୍ତି ଏଇଟା ଭଲ ଭାବରେ ମନେ ରଖନ୍ତୁ ଅଠରଶହ ସତସ୍ତରୀରେ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା ଢଗ ସଂଗ୍ରହ କରି ଓଡ଼ିଆ ଢଗ ସଂଗ୍ରହ କରି ଢଗମାଳା ପୁସ୍ତକ ରଚନା କରିଛନ୍ତି ନୀଳମଣି ବିଦ୍ୟାରତ୍ନ ସେ ରଥଗୀତ ସଂଗ୍ରହ କରି ରଥଗୀତ ଲେଖିଛନ୍ତି ଉଣେଇଶହ ତିନିରେ ମନେ ରଖନ୍ତୁ ପ୍ରଥମେ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦଶର୍ମା ଦ୍ୱିତୀୟରେ ନୀଳମଣି ବିଦ୍ୟାରତ୍ନ ଚତୁର୍ ତୃତୀୟରେ ତୃତୀୟରେ ହେଉଛନ୍ତି ଅପର୍ଣ୍ଣା ପଣ୍ଡା ମନେ ରଖନ୍ତୁ ତୃତୀୟରେ ହେଉଛନ୍ତି ଅପର୍ଣ୍ଣା ପଣ୍ଡା ସେ ମଧ୍ୟ ଢଗ ସଂଗ୍ରହ କରିଛନ୍ତି ଢଗ ମାଳିକା ତତ୍ଵବଧନୀ ଉଣେଇଶହ ତେଇଶ ଇ ମନେ ରଖିବେ ଅପର୍ଣ୍ଣା ପଣ୍ଡା ଢଗମାଳିକା ତତ୍ଵବଧନୀ ଉଣେଇଶହ ତେଇଶରେ ଏ ପୁସ୍ତକଟି ପ୍ରକାଶିତ ହୋଇଛି ଏ ହେଉଛି ପ୍ରାଥମିକ ପର୍ଯ୍ୟାୟରେ ଲୋକ ଗୀତ ଲୋକ ସାହିତ୍ୟ ସଂଗ୍ରହର ଆଦି ସ୍ୱରୂପ ଆଦି ପର୍ଯ୍ୟାୟ ତାପରେ ଆସିଲେ କିଏ ଗୋପାଳଚନ୍ଦ୍ର ପ୍ରହରାଜ ଗୋପାଳଚନ୍ଦ୍ର ପ୍ରହରାଜ ସିଏ ଆଠଟି ଗଳ୍ପ ସଂଗ୍ରହ କରିଛନ୍ତି ଲୋକଗଳ ଏବଂ ସେ ଉତ୍କଳ କାହାଣୀ ନାମରେ ସେ ପୁସ୍ତକଟି ପ୍ରକାଶିତ ହୋଇଛି ଉତ୍କଳ କାହାଣୀର ରଚୟିତା ହେଉଛନ୍ତି ସଂଗ୍ରାହକ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ ପରବର୍ତ୍ତୀ ପର୍ଯ୍ୟାୟରେ ଚକ୍ରଧର ମହାପାତ୍ର ସିଏ ତାଙ୍କର ପୁସ୍ତକ ହେଉଛି ଓଡ଼ିଆ ଗ୍ରାମ୍ୟ ଗୀତି ଉତ୍କଳ ଗାଉଁଲି ଗୀତ ଓଡ଼ିଆ ଗ୍ରାମ୍ୟ ଗୀତି ଓ ଉତ୍କଳ ଗାଉଁଲି ଗୀତ ଏ ହେଉଛି ଲୋକ ଗୀତ ଗୁଡ଼ିକର ସଂଗ୍ରହ ଏହାର ସଂଗ୍ରାହକ ହେଉଛନ୍ତି ଚକ୍ରଧର ମହାପାତ୍ର ନଟଭର ସାମନ୍ତରାୟ ଏକ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଲେଖିଛନ୍ତି ଲୋକ ସାହିତ୍ୟ ଉପରେ ଓଡ଼ିଆ ପଲ୍ଲୀ ସାହିତ୍ୟ ମନେ ରଖନ୍ତୁ ଡକ୍ଟର ନଟଘର ସାମନ୍ତରାୟଙ୍କର ପୁସ୍ତକଟିର ନାଁ ହେଉଛି ଓଡ଼ିଆ ପଲ୍ଲୀ ସାହିତ୍ୟ ସେହିପରି ଜନ୍ ବିମ୍ସ ଓଡ଼ିଶାର ଲୋକ ସାହିତ୍ୟ ସମ୍ପର୍କରେ ଇଂରାଜୀରେ ଏକ ପ୍ରବନ୍ଧ ଲେଖିଛନ୍ତି ମନେ ରଖିଥାନ୍ତୁ ଓରିଶାନ୍ ଫଲୋର୍ ଓରିଶାନ ଫୋକଲୋର୍ ନାମରେ ଜନ୍ ବିମ୍ସ ଏକ ପ୍ରବନ୍ଧ ଲେଖିଛନ୍ତି ଓଡ଼ିଶାର ଲୋକ ସାହିତ୍ୟ ସମ୍ପର୍କରେ ଭଗବାନ ହତା ଇଏ ମଧ୍ୟ ଏକ ପ୍ରାଚୀନ ସଂଗ୍ରାହକ ଭଗବାନ ହତା ଆପଣମାନେ ଏହା ବିଶେଷ ଚର୍ଚ୍ଚା ହୋଇନି ତେଣୁ ହୁଏତ ଆପଣମାନେ ଜାଣିନଥିବେ ଭଗବାନ ହତାଙ୍କର ପ୍ରବାଦମାଳା ଉଣେଇଶହ ଚଉଦ ଭଗବାନ ହୋତାଙ୍କର ପ୍ରବାଦମାଳା ଯେଉଁ ଆମେ ପ୍ରବାଦ ଗୁଡ଼ିକ ପ୍ରଚଳିତ ହୋଇଛି ଲୋକ ଜୀବନରେ ଲୋକ ମୁଖରେ ସେହି ପ୍ରବାଦ ଗୁଡ଼ିକ ସଂଗ୍ରହ କରି ସେ ପୁସ୍ତକଟି ସଂଗ୍ରହିତ ସଂକଳିତ କରିଛନ୍ତି ପ୍ରବାଦ ମାଳା ଉଣେଇଶହ ଚଉଦ ଡକ୍ଟର ଗୌରାଙ୍ଗଚରଣ ଦାସ ଗବେଷଣା କରିଛନ୍ତି ଲୋକ ନା ନୃତ୍ୟ ଉପରେ କଣ୍ଢେଇ ନାଚ ଉପରେ ତେଣୁ ତାଙ୍କ ପ୍ରବନ୍ଧର ନାମ ବା ପୁସ୍ତକର ନାମ ଓ ଗବେଷଣାର ବିଷୟ ହେଉଛି ଲୋକନାଟ୍ୟ ପରମ୍ପରା ଓ କଣ୍ଢେଇ ନାଚ ମନେ ରଖନ୍ତୁ ଡକ୍ଟର ଗୌରାଙ୍ଗଚରଣ ଦାସ ଲୋକନାଟ୍ୟ ପରମ୍ପରା ଓ କଣ୍ଢେଇ ନାଚ ଏବଂ ଲୋକ ଓଡ଼ିଆ ଲୋକ ସାହିତ୍ୟକୁ ଚର୍ଚ୍ଚାକୁ ଯିଏ ବିଶ୍ୱ ପ୍ରସାରୀ କରିଛନ୍ତି ସେ ହେଉଛନ୍ତି ଲୋକରତ୍ନ କୁଞ୍ଜ ବିହାରୀ ଦାସ ଆପଣମାନେ ଭଲ ଭାବରେ ଜାଣିଛନ୍ତି ସିଏ ପ୍ରଥମେ ଲୋକ ଗୀତ ଗୁଡ଼ିକ ସଂଗ୍ରହ କରିଥିଲେ ପଲ୍ଲୀପୁଷ୍ପ ପଲ୍ଲୀ ଝରଣା ଦୁଇଟି ପୁସ୍ତକ ପ୍ରକାଶ ପାଇଥିଲା ମନେ ରଖିଥିବେ ପଲ୍ଲୀପୁଷ୍ପ ପଲ୍ଲୀ ଝରଣା ପରବର୍ତ୍ତୀ ସମୟରେ ସେଗୁଡ଼ିକ ସଂଗଠିତ କରି ସେ ସଙ୍କଳନ କରିଛନ୍ତି ପଲ୍ଲୀ ଗୀତି ସଞ୍ଚୟନ ପଲ୍ଲୀ ଗୀତି ସଞ୍ଚୟନ ଲୋକରତ୍ନ କୁଞ୍ଜ ବିହାରୀ ଦାସ ତାର ତିନୋଟି ଭାଗ ରହିଛି ମନେ ରଖନ୍ତୁ ପଲ୍ଲୀ ଗୀତି ସଞ୍ଚୟନର ତିନୋଟି ଭାଗ ରହିଛି ତିନି ଭାଗ ଏହା ପ୍ରକାଶିତ ସେହିପରି ଲୋକଗଳ୍ପ ସଞ୍ଚୟନର ସେ ଲୋକ କାହାଣୀ ଗୁଡ଼ିକୁ ଓଡ଼ିଆ ଲୋକ କାହାଣୀ ଗୁଡ଼ିକୁ ସଙ୍କଳିତ କରିଛନ୍ତି ଲୋକଗଳ ସଞ୍ଚୟନରେ ସେହିପରି ସେ ଗବେଷଣା କରିଛନ୍ତି ଲୋକ ଓଡ଼ିଆ ଲୋକଗୀତ ଓ କାହାଣୀ ତାଙ୍କର ଗବେଷଣାର ପି ଏଚ୍ ଡି ଗବେଷଣାର ଶୀର୍ଷକ ଅଛି ଓଡ଼ିଆ ଲୋକଗୀତ ଓ କାହାଣୀ ସେହିପରି ସେ ଲୋକବାଣୀ ଏଇ ଢଗଢ଼ମାଳିଗୁଡ଼ିକୁ ଲୋକବାଣୀ କୁହାଯାଏ ତେଣୁ ଲୋକବାଣୀ ସଂଗ୍ରହ କରି ଏହାର ମଧ୍ୟ ତିନୋଟି ଭାଗରେ ପ୍ରକାଶ କରିଛନ୍ତି ତେଣୁ ଇ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୋକରତ୍ନ କୁଞ୍ଜବିହାରୀ ଦାସଙ୍କର ଏହାପରେ ଆହୁରି ଅନେକ ଗବେଷକ ଲୋକ ସାହିତ୍ୟ ଉପରେ କାମ କରିଛନ୍ତି ବିଶେଷ କରି ପ୍ରଫେସର ଶ୍ୟାମସୁନ୍ଦର ମହାପାତ୍ର କୈଳାସ ପଟ୍ଟନାୟକ ମନିନ୍ଦ୍ର ମହାନ୍ତି ଏମାନେ ସମସ୍ତେ ଲୋକ ସାହିତ୍ୟ ସମ୍ପର୍କରେ ଗବେଷଣା କରିଛନ୍ତି ଏବଂ ଲୋକ ସାହିତ୍ୟ ଚର୍ଚ୍ଚାକୁ ଆଗକୁ ନେଇଛନ୍ତି ଡକ୍ଟର ମହେନ୍ଦ୍ର ମିଶ୍ର ପଶ୍ଚିମାଞ୍ଚଳର ଲୋକ ସଂସ୍କୃତି ଲୋକ ସାହିତ୍ୟ ଉପରେ ମଧ୍ୟ ଅନେକ ତାତ୍ତିକ ପୁସ୍ତକ ରଚନା କରିଛନ୍ତି ডক্টৰ মহেন্দ্ৰ মিশ্ৰ এইপৰি ভাৱেৰে চৰ্চাৰ পৰম্পৰা ৰ চৰ্চাৰ পৰম্পৰাক আপোনাৰ মনে ৰখিবিলে আপোনাৰ নিশ্চিত ভাৱে এই সঠিক উত্তৰ এছ এছ বি পৰীক্ষাৰে পাৰিব বন্ধুগণ এই ৰমস্কাৰ ভাবুচি এয়া আপোন মানমিত অত্যন্ত সহায়ক হ'ব নমস্কাৰ আখা হ'ব ধন্যবাদ